କଟକରେ ଥିବା ଘରୋଇ ଶିକ୍ଷା ଅନୁଷ୍ଠାନ ଅଡିଟୋରିୟମ ହଲରେ ଆଜି ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ଶ୍ରୀ ପିନାକ ମିଶ୍ର ଯୋଗଦେଇ ନିଜ ବିବରଣୀରେ ନିଜର ଜୀବନ ଉପରେ କହିଥିଲେ ଯେ କିଭଳି ଭାବେ ସେ ଆଜି ଏତେ ବଡ଼ ଦାୟିତ୍ୱରେ ଅଛନ୍ତି, କିଭଳି ପାଠ ପଢ଼ିବା ସହିତ ନିଜକୁ ଜଣେ ଦକ୍ଷ ଆଇପିଏସ୍ ଅଫିସର କରିପାରିଛନ୍ତି। ସେହିଭଳି ସାଇବର ଉପରେ ମଧ୍ୟ ସଚେତନତା କରିଥିଲେ। ମୋବାଇଲ ଫୋନ୍ କିଭଳି ଭାବେ ସଠିକ୍ ଆପ୍ ବ୍ୟବହାର କରିବେ, ତାହା ମଧ୍ୟ ପିଲାମାନଙ୍କୁ ଶିଖାଇଥିଲେ ଏବଂ ପିଲାମାନଙ୍କର ଗୋଟି ଗୋଟି ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ନୂତନ ପିଢ଼ି କିପରି ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବେ, ସେ କଥା ମଧ୍ୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଘରୋଇ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଦେବଦତ୍ତ ସ୍ୱାଇଁଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀ ଏବଂ ଘରୋଇ ଶିକ୍ଷା ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଜି ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ଆନୁକୂଲ୍ୟରେ ବହୁ ଛାତ୍ରଛାତ୍ରୀଙ୍କୁ ନେଇକି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ସେମାନେ କରିଥିଲେ। ତା ଦେହରେ social media awareness, awareness against abuse of drugs ଏବଂ କ୍ୟାରିୟର କାଉନସେଲିଂ ଇତ୍ୟାଦି ବହୁତ ଗୁଡ଼ା ଟପିକ୍ରେ ଆମେ ଆମର ଷ୍ଟୁଡେଣ୍ଟସ୍, ୟଙ୍ଗ ଷ୍ଟୁଡେଣ୍ଟସ୍ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ତାଙ୍କର ଭାବର ଆଦାନ ପ୍ରଦାନ ହେଇଥିଲା। These are a bunch of bright students. ସେମାନେ ଏଠି ପାଠ ପଢ଼ୁଛନ୍ତି ରହିକିରି ଏବଂ ବହୁତ ଭଲ ପାଠ ପଢ଼ୁଛନ୍ତି। ତେଣୁ ତାଙ୍କର ଯାହା ଯାହା କ୍ୱେରି, ତାହା ସେମାନେ ପଚାରିଥିଲେ ଏବଂ ଆମର ଯାହା ଅନୁଭୂତି, ତାଙ୍କୁ ଆମେ ସେୟାର କରିଥିଲୁ। ଆଜି କଟକର ଡିସିପି ଶ୍ରୀଯୁକ୍ତ ପିନାକ ମିଶ୍ର ଆସିଥିଲେ। ଆଜିର ପ୍ରୋଗ୍ରାମରେ ତାଙ୍କର ପିଲାମାନଙ୍କୁ ଆଡ଼ଭାଇସ୍ ଥିଲା, ସାଇବର କ୍ରାଇମ୍ରୁ ପିଲାମାନେ ନିଜକୁ କିଭଳି ବଞ୍ଚିତ ରଖିବେ ଏବଂ ଆଜିକା ଡେଟ୍ରେ ଯେଉଁ ଷ୍ଟୁଡ଼େଣ୍ଟମାନେ ଙ୍କର ଯେଉଁ ଭବିଷ୍ୟତ ପାଇଁକି ସେମାନେ ଯେଉଁ ଲାଇନ୍ରେ ଯିବା କଥା, ସେ ପିଲାମାନଙ୍କୁ ସେ ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ବାର୍ତ୍ତା ଦେଇଥିଲେ ଏବଂ ବହୁତ ଗୁଡ଼ିଏ ଆଡ଼ଭାଇସ୍ କରିଥିଲେ। ତ ମୁଁ ବହୁତ ଖୁସି ଲାଗିଲା ଯେ ସେ ତାଙ୍କର ସମୟ ବାହାର କରିକି ଆମ ସ୍କୁଲର ପିଲାମାନଙ୍କ ପାଇଁକି ଏତିକି ସମୟ ଦେଲେ। ସେଇଟା ମୋ ପାଇଁ ବହୁତ ଖୁସି ଥିଲା। ଏମିତି ଆୱାରନେସ୍ ପ୍ରୋଗ୍ରାମ୍ ତ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆମେ ମଝିରେ ମଝିରେ କରୁ। ଆମ କଲେଜରେ ଯେତେ ପିଲା ପଢ଼ୁଛନ୍ତି, ଆମର CBSE, ICSE ଷ୍ଟୁଡ଼େଣ୍ଟମାନେ ଅଛନ୍ତି, CHSE ଷ୍ଟୁଡ଼େଣ୍ଟମାନେ ଅଛନ୍ତି, ତ ଆମେ ସେ ପିଲାମାନଙ୍କୁ ପାଠପଢ଼ା ସହିତ ବହୁତ ଗୁଡ଼ା ଆୱାରନେସ୍ ପ୍ରୋଗ୍ରାମ୍ ବି ଆମେ କରୁ ମଝିରେ ମଝିରେ। ବଟ୍ ଆଜି ଦିନରେ କଟକ ଡିସିପି ପିନାକ ମିଶ୍ରଙ୍କର ପିଲାମାନଙ୍କ ପ୍ରତି ଯେଉଁ ବାର୍ତ୍ତା ବା ପିଲାମାନଙ୍କୁ ଯେଉଁ ମେସେଜ୍, ସେଇଟା ବହୁତ ବଢ଼ିଆ ଥିଲା ଏବଂ ଆଜିକା ପିଲାମାନଙ୍କ ପାଇଁକି ଏଇଭଳି ମେସେଜ୍ ରହିବା ଦରକାର, ସୋ that ପିଲାମାନେ ତାଙ୍କ ଭବିଷ୍ୟତରେ ନିଜର ଭବିଷ୍ୟତ ଗଠନ କରିପାରିବେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।